ରାମପୁର ସରକାର ନିରାମୟ ଯୋଜନାରେ ଜନସାଧାରଣଙ୍କୁ କୋଟି କୋଟି ଟଙ୍କାର ଔଷଧ ଯୋଗାଉଛୁ କହି ଦିନ ଦିନ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା କଲାମୁଡ଼ା ବ୍ଲକ ରେଗଡ଼ା ନୂତନ PSC ଡାକ୍ତରଖାନା ନିକଟ ଉତେଇ ନଦୀ କୂଳରେ ମାଟି ତୁଲେ ପୋତା ହୋଇଛି ଔଷଧ। ସୂଚନାଯୋଗ୍ୟ ଯେ ଗତ ଜୁଲାଇ 31 ଦିନ ମାଟି ତୁଲେ ଔଷଧ ପୋତା ହୋଇଥିବା ସୂଚନା ପାଇ ଆମ ମରାମପୁର ପ୍ରତିନିଧି ଘଟଣାସ୍ଥଳକୁ ଯାଇଥିଲେ। ଗଲା ମାତ୍ରେ ରେଗଡ଼ା ଗ୍ରାମ ଉତେଇ ନଦୀ କୂଳରେ ଦେଖିବାକୁ ମିଳିଥିଲା 10-6 ଫୁଟ ଚିହ୍ନିତ ମାଟି ଖୋଲି ପୋତା ହୋଇଥିବା ଗୋଟିଏ ସ୍ଥାନ। ସେଥିରେ କିଛି ଔଷଧ ବାହାରକୁ ଦେଖାଯାଉଥିଲା। ଗାଁର କିଛି ଲୋକ ମାଟି ଖୋଲିବା ଆରମ୍ଭ କରିବା ମାତ୍ରେ ଗୋଟିଏ ପରେ ଗୋଟିଏ ଔଷଧ ବାହାରିବାକୁ ଲାଗିଲା। ଠିକ୍ ଏତିକି ବେଳେ ରେଗଡ଼ା ଡାକ୍ତରଖାନା ଫାର୍ମାସି ଭବାନୀ ଶଙ୍କର ପାତ୍ର ପହଞ୍ଚି ଧମକଚମକ କରିବା ସହ ରେଗଡ଼ା ଗାଁର 10-15 ଲୋକଙ୍କୁ ନେଇ ହୋ ହାଲ୍ଲା କରି ମାଟି ଖୋଲିବା ବନ୍ଦ କରାଇଥିଲେ। ଏତିକି ବେଳକୁ ସେମାନେ ମାତ୍ର 1.5 ଫୁଟ ଖଣ୍ଡେ ଗାତ ଖୋଲି ପାଖାପାଖି ଗୋଟିଏ ଝୁଡ଼ି ଏକ୍ସପାୟରି ମେଡିସିନ୍ ବାହାର କରିଥିଲେ। ଯେଉଁ ହାରରେ ଔଷଧ ବାହାରୁଥିଲା ଅନୁମାନ କରାଯାଉଛି 6,00,000 ଟଙ୍କାର ଔଷଧ ପୋତା ଯାଇଅଛି। ତେବେ ନିଜେ ପାତ୍ରବାବୁ ଆମ ଚ୍ୟାନେଲ ରିପୋର୍ଟରଙ୍କୁ କାହିଁକି ଆସିଛ ଦେଖିଦେବି କହିବା ସହ ତାଙ୍କ ଫଟୋ ଉଠାଇ ରଖିଥିଲେ। ଆହୁରି ମଧ୍ୟ କହିଥିଲେ ସମସ୍ତଙ୍କ ଅବଗତିରେ ଏକ୍ସପାୟରି ହୋଇଥିବା ଔଷଧ ସରପଞ୍ଚଙ୍କ ଅନୁମତିକ୍ରମେ ପୋତା ଯାଇଛି। ଏତେ ଗୁଡ଼ିଏ ଔଷଧ କେମିତି ଏକ୍ସପାୟରି ହେଲା ପଚାରିବାରୁ ସେ କଳାହାଣ୍ଡି CDMO ଏକ୍ସପାୟରି ଓ ସର୍ଟ ଏକ୍ସପାୟରି ମେଡିସିନ୍ ପଠାଉଛନ୍ତି ବୋଲି କହିଥିଲେ। କାହିଁକି ଏକ୍ସପାୟରି ମେଡିସିନ୍ ରିସିଭ୍ କରୁଛନ୍ତି ପଚାରିବାରୁ ସେ ମୁଁ ଏକ୍ସପାୟରି ମେଡିସିନ୍ ରିସିଭ୍ କରିବି ପୋତିବି କ'ଣ କରିବି ତୁମ କିଛି କହିବା ଦରକାର ନାହିଁ ବୋଲି କହିଥିଲେ। ତେବେ ଡାକ୍ତରଖାନାରେ ଏକଛତ୍ରବାଦ ଭାବେ ଡାକ୍ତରଙ୍କ ପରି ମେଡିସିନ୍ ପ୍ରେସ୍କ୍ରାଇବ୍ କରୁଥିବା ପାତ୍ରବାବୁ ସେଦିନ ଫିଲ୍ମ ରାଜନେତାଙ୍କ ପରି ଲୋକଙ୍କୁ ଧରି ଯାଇ ହୋ ହାଲ୍ଲା କରିବା ଦେଖିବାକୁ ମିଳିଥିଲା। ଯେହେତୁ ବିଷୟ ଜନସାଧାରଣଙ୍କ ସହିତ ଜଡ଼ିତ ଏବଂ CDMOଙ୍କ ନାମ ଉଠୁଛି ଗୋଟିଏ ସମ୍ବେଦନଶୀଳ ବିଷୟ ହୋଇଥିବାରୁ ଜନସାଧାରଣଙ୍କର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ବ୍ୟୁରୋ ରିପୋର୍ଟ ଓଡ଼ିଶା News 24। ଆଚ୍ଛା ଆପଣ ଏତେ ସବୁ ମାନେ ମେଡିସିନ ଯାକ ଏକ୍ସପାୟରି କଲେ କାହିଁକି ଆପଣଙ୍କ ହସ୍ପିଟାଲରେ ମୁଁ କରେ ନେଇ ଏକ୍ସପାୟରି ଜିନିଷ ଆସିଛି ତ ଆପଣ କାହିଁ ରିସିଭ୍ କଲେ କାହିଁକି ରିସିଭ୍ କରିବିନି ଆରେ ସର୍ଟ ଏକ୍ସପାୟରି ମେଡିସିନ ଯା ସରିବ କି ନ ସରିବ ମୁଁ କେମିତି ଜାଣିବି ନାଇଁ ହେଲା ଯେ ତଥାପି ଆପଣ କାହିଁ ଏମିତି କାହିଁ ମେଡିସିନ ବି ରିସିଭ୍ କରିବି ମୋର କାମ ହେଲା ରିସିଭ୍ କରିବାଟା। ଆଚ୍ଛା ଠିକ୍ ଅଛି ହେଲା ଆଉ ନ ସରିଲେ ଡମ୍ପିଂ କରିବା ବି ମୋର କାମ ଆଚ୍ଛା ଠିକ୍ ନ ସରିଲେ ବି ବାଇଟ ମୁଁ ଜିନିଷ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଡମ୍ପ କରିବାଟା ହେଉଛି ମୋର କାମ। ଠିକ୍ ଅଛି ସାର୍ ଠିକ୍ ଅଛି ହେଲା ଓକେ ସାନ ସାନ ଜିନିଷ ବଡ ଇସ୍ୟୁ କରୁଛ ପରମିଶନ ନେଇକି ତା ଡମ୍ପ କରାଇଛିଟା ହେଲା କାହିଁକି ବୋଲି ତମେ କହିଲେ ଗୋଟେ ଜିନିଷଟା ସବୁ ଜିନିଷ କଣ କହିହବ କି ଜିନିଷଟା ସବୁ ଅଫିସରକୁ କଣ ଦାୟୀ କରିପାରିବା କି ଜିନିଷଟା ଗୋଟେ ଛୋଟିଆ ଜିନିଷକୁ ତମେ ଜାଣି ଜାଣି ଇସ୍ୟୁ କରୁଛ ନିଜର ବ୍ୟକ୍ତିଗତ ଶତ୍ରୁତାକୁ ପୂରଣ କରିବା ପାଇଁ ନା ନାଇଁ ତମେ ମାନେ ମତେ ଜାଣୁଛ ମୁଁ ଏତିକି ସେବା କରୁଛି 24 ଘଣ୍ଟା ସେବା ଦଉଛେ ଶୁଣନ୍ତୁ ଭାଇ ନାଇଁ ଆମେ ଗଣ୍ଡଗୋଳକୁ ଯାଉନି ଏ ଲୋକ ଯୋଉ କହୁଛନ୍ତି ତମେ ଗୋଟେ ଫ୍ୟାକ୍ଟକୁ ନ ଯାଇକି ଏମାନେ ପ୍ରାକ୍ଟିକାଲି ଜିନିଷଟାକୁ ଜାଣି ଜାଣି ରାଜନୀତି କରୁଛନ୍ତି। ଆଚ୍ଛା ଠିକ୍ ଅଛ ମୁଁ ଏ ଜିନିଷ କାହିଁକି ଆସିଲା ତମେ ସେଠୁ ଗାଇବି ଫୋନ୍ କର ଭଙ୍ଗା ଇଞ୍ଜେକ୍ସନ ସରିବା ସାଲାଇନ୍ ରଖାଯାଇଛି ରାଜନୀତି କରୁଛ।